ନମସ୍କାର, ଏସ୍ଆର୍ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, ଆଉ ଶ୍ରମିକମାନେ ଖରାରେ କାମ କରିପାରିବେ ନାହିଁ, ତାଙ୍କ ପାଇଁ ଲାଗିଲା କଟକଣା। ଆସନ୍ତୁ ପୂରା ଖବରକୁ ଯିବା। ଖରାରେ କାମ କରିବେନି ଶ୍ରମିକ। ଶ୍ରମ ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଦିନ 11ଟାରୁ 3:30 ପର୍ଯ୍ୟନ୍ତ କାମ କରିବା ପାଇଁ ବାରଣ କରାଯାଇଛି। ଏପ୍ରିଲ ମାସରୁ ଜୁନ 15 ତାରିଖ ପର୍ଯ୍ୟନ୍ତ ଏହା କଡ଼ାକଡ଼ି ଭାବେ ଲାଗୁ କରାଯିବ। ଏଥିପାଇଁ ରାଜସ୍ୱ କମିଶନର, ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ରାଜ୍ୟ ଶ୍ରମ କମିଶନରଙ୍କୁ ଚିଠି କରାଯାଇଛି। ଆବଶ୍ୟକ ସ୍ଥଳେ କାର୍ଯ୍ୟ ନିର୍ଘଣ୍ଟର ସମୟ ପରିବର୍ତ୍ତନ କରାଯାଇପାରିବ। ଏନେଇ ରାଜ୍ୟ ତଥା ରାଜ୍ୟରେ ଥିବା ଭାରତ ସରକାରଙ୍କ ସମସ୍ତ ବିଭାଗ, ବେସରକାରୀ ନିଯୁକ୍ତିଦାତା, ସମସ୍ତ ବାଣିଜ୍ୟ ଓ ଶିଳ୍ପ ସଂସ୍ଥା, ଦୋକାନ ଓ ବ୍ୟବସାୟୀ ପ୍ରତିଷ୍ଠାନର ମାଲିକ ଏବଂ ଠିକାଦାରମାନଙ୍କୁ ଅନୁରୋଧ କରାଯାଇଛି। ଚଳିତ ଏପ୍ରିଲ ମାସରେ ଖରା ଛୁଟି ହେଉଥିବା ଦୃଷ୍ଟିରୁ ଗ୍ରୀଷ୍ମ ଋତୁରେ ଅଂଶୁଘାତ ବଢ଼ିଥାଏ। ଏଣୁ ସମ୍ପୂର୍ଣ୍ଣ ଖରାରେ କାର୍ଯ୍ୟରତ ଶ୍ରମିକମାନେ କାମ ନକରିବା ପାଇଁ କୁହାଯାଇଛି।